ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଥିଲା। ସିଂହକୁ ବହୁତ ଭୋକ ଲାଗୁଥିଲା। ସିଂହ ହରିଣକୁ ଦେଖିଲା ଆଉ ତାକୁ ମାରିକରି ଖାଇଦେଲା। ଖାଉଥିବା ସମୟରେ ସିଂହର ଗଳାରେ ହରିଣ ହାଡ଼ର କଣ୍ଟା ଲାଗିଗଲା ଆଉ ସିଂହ ତାକୁ ବାହାର କରିପାରୁନଥିଲା ଆଉ ତାକୁ ବହୁତ କଷ୍ଟ ହେଉଥିଲା। ସିଂହ ସାହାଯ୍ୟ ପାଇଁ ଜଙ୍ଗଲରେ ଏପଟେ ସେପଟେ ଘୁରୁଥିଲା, କିନ୍ତୁ କିଛି ସମୟ ପରେ ତାକୁ ମୟୂରର ନଜର ଆସିଲା ଆଉ ସିଂହ କହିଲା, ମୋର ଗଳାରେ କଣ୍ଟା ଲାଗିଯାଇଛି, ତୁମେ ଏହାକୁ ବାହାର କରିଦିଅ। ମୟୂର କହିଲା, ମୁଁ କରିପାରିବି ନାହିଁ, କାରଣ ତମେ ଏହି ବାହାନାରେ ମୋତେ ମାରି ଖାଇଦେବ। ତମେ ଏଇଠାରୁ ପଳେଇ ଯାଅ। ତାପରେ ସିଂହ ନିରାଶ ହୋଇ ସେଠାରୁ ପଳେଇ ଆସିଲା। କିଛି ସମୟ ପରେ ସିଂହକୁ ଭାଲୁର ନଜର ଆସିଲା ଆଉ ଭାଲୁ ପାଖକୁ ଗଲା, କହିଲା, ମୋ ଗଳାରେ ହରିଣ ହାଡ଼ର କଣ୍ଟା ଲାଗିଛି, ଦୟାକରି ବାହାର କରିଦିଅ। ଭାଲୁ କହିଲା, ମୁଁ ବହୁତ ଥକି ଯାଇଛି, ମୋତେ ନିଦ ଲାଗୁଛି, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ, ତମେ ଏଇଠାରୁ ଚାଲିଯାଅ। ତାପରେ ସିଂହ ମୁହଁ ଘୁରାଇ ଆଗକୁ ଚାଲିଲା। କିଛି ସମୟ ପରେ ଗୋଟିଏ ହାତୀର ନଜର ଆସିଲା। ହାତୀ ଗୋଟିଏ ଆମ୍ବ ଗଛ ତଳେ ଥିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ଆମ୍ବ ଖାଇବାକୁ ଚାହୁଁଥିଲା, କିନ୍ତୁ ଖାଇପାରୁନଥିଲା, କାରଣ ତାର ଶୁଣ୍ଢ ଆମ୍ବ ଗଛର ଆମ୍ବ ଯାଏ ପହଞ୍ଚୁନଥିଲା ଆଉ ହାତୀ ଆମ୍ବ ଗଛକୁ ଚଢ଼ି ପାରୁନଥିଲା। ସେଥିପାଇଁ ହାତୀ ନିରାଶ ଥିଲା। ଏସବୁ ସିଂହ ଦେଖୁଥିଲା। ସିଂହ କହିଲା, ମୁଁ ତୁମର ସାହାଯ୍ୟ କରିବି, କିନ୍ତୁ ପ୍ରଥମେ ତମକୁ ମୋତେ ସାହାଯ୍ୟ କରିବାକୁ ହେବ। ହାତୀ କହିଲା, ମୁଁ ତୁମର କ'ଣ ସାହାଯ୍ୟ କରିବି? ସିଂହ କହିଲା, ମୋର ଗଳାରେ କଣ୍ଟାଟେ ଲାଗିଛି, ବାହାରୁ ନାହିଁ, ଦୟାକରି ବାହାର କରିଦିଅ, ତାପରେ ମୁଁ ତୁମର ନିଶ୍ଚୟ ସାହାଯ୍ୟ କରିବି। ହାତୀ ରାଜି ହୋଇଗଲା ଆଉ ତାର ଶୁଣ୍ଢରେ ସିଂହର ଗଳାରୁ କଣ୍ଟା ବାହାର କରିଦେଲା। ତାପରେ ସିଂହର ଯନ୍ତ୍ରଣା କମିଗଲା। ସେ ଖୁସି ହୋଇଗଲା ଆଉ ଗଛକୁ ଉଠିଯାଇ ଆମ୍ବ ତୋଳି ନେଲା ଆଉ ହାତୀ ମଧ୍ୟ ଖୁସି ମନରେ ଆମ୍ବ ଖାଇଲା ଆଉ ହାତୀର ଭୋକ ମେଣ୍ଟିଗଲା। ସେହି ଦିନରୁ ହାତୀ ଏବଂ ସିଂହ ଭଲ ସାଙ୍ଗ ହୋଇ ରହିଲେ। ଦେଖ ପିଲାମାନେ, ଆମେ ଏଥିରୁ କ'ଣ ଶିଖିବା? କେତେବେଳେ ବି ଆମର କିଛି ହେଇପାରେ, ସେଥିପାଇଁ ଆମକୁ ମିଳିମିଶି ରହିବା ପାଇଁ ପଡ଼ିବ।